ଯେମିତି ରନ୍ଧା ବର ଦାରକ୍ଷ ବହିଷ କଦଳୀ କଇ ମାନେ ବିନା ସୁବିଧା ଗରମ ପାଣି ମିଠାଟା ତିନିଟା ଯାକ ଗୋଟିଏ ମ୍ୟାଡ଼ାମ ଉପଲବ୍ଧ ସେଇଠି ଆଣିବ। ଆଗେ ରହିଥିଲା ଦାରକ୍ଷ ତାପରେ ରହିଲା ବହିଷ মা নাতো নাতো মোহন মাঝিঙ্কর জয়, মোহন মাঝিঙ্কর জয়, মোহন মাঝিঙ্কর জয়। ଆମକୁ ବାପ ଘର ଭଳିଆ ଲାଗୁଛି, ବାପ ଘର ଆମେ ସେମିତି ମାସକ ଯାକ ଆମକୁ ବାପ ଘର ଭଳିଆ ଭାରି ଆନନ୍ଦ ଲାଗୁଛି। ବାପ ଘର ଶାଶୁ ଘର ଭଳିଆ ଆମକୁ ଲାଗୁନି। ଜଗନ୍ନାଥଙ୍କର ଜୟ, ଜଗନ୍ନାଥଙ୍କର ଜୟ, ଜଗନ୍ନାଥ ବାହା ହେଲା କି?